ଏଭ୍ରିୱାନ୍, ହରେ କୃଷ୍ଣା। ଏଇ ଚଢ଼େଇଟିକୁ ଦେଖୁଛନ୍ତି, କେତେ ସୁନ୍ଦର? ଇଏ ହେଉଛି ମେଲ୍ ଭର୍ସନ୍, ଆର ଗୋଟେ ଫିମେଲ୍ ଭର୍ସନ୍ ବି ଅଛି। ସେମାନେ ଦି ଜଣ ଆମ ଘରେ ସବୁ ବର୍ଷ ବସା କରିବାକୁ ଆସନ୍ତି ଆଉ ଅଣ୍ଡା ବି ଦିଅନ୍ତି। ସେଥିପାଇଁ ସେମାନଙ୍କ ବିଷୟରେ ମୁଁ ଗୁଗଲରୁ ସର୍ଚ୍ଚ କରି ସବୁ ପଢ଼ିଦେଇଛି। ଆଉ ଏଇ ଯୋଉ ଦିଟା ସୁନ୍ଦର ପୋକ ଦେଖୁଛନ୍ତି, ଆର ନାଁ କିଏ କହିବ? ସକାଳୁ ଉଠି ଏଇ ପୋକ ଜୋକମାନଙ୍କ ସହିତ ଦିନ କାଟିଲା ପରେ ଆଜି ଥିଲା ଗୋଟେ ସ୍ପେଶାଲ ଡେ, ଯୋଉଥିରେ କି ଦୁଇ ଦୁଇଟା ଖୁସି ଆମେ ସେଲିବ୍ରେଟ କରୁଥିଲୁ। ଫାର୍ଷ୍ଟ ହେଲା ମୋ ସାନ ଭଉଣୀର ପୁଅ ରିଷିର ଆଜି ବର୍ଥଡେ ଥିଲା। Happy birthday Rishi. ଆଉ ସେକେଣ୍ଡରେ ତା ବାବା ମାମାଙ୍କର ଆଜି ମ୍ୟାରେଜ ଆନିଭର୍ସରୀ ବି ଥିଲା। Happy anniversary to you. ତାଙ୍କର ଏଇ ଖୁସିର ଦିନରେ ଆମର ପୁରା ପରିବାର ଆଜି ଏକାଠି ହେଇଥିଲୁ। ଯେହେତୁ ମୁଁ ବହୁତ ଦିନ ପରେ ମୋ ଘର ଲୋକଙ୍କ ସହିତ ଥିଲି, ମୋ ପାଦ ଆଉ ତଳେ ଲାଗୁନଥିଲା। ସେଥିପାଇଁ ପ୍ରତି ମୁହୂର୍ତ୍ତରେ ମୁଁ ରିଷିକୁ ଆଶୀର୍ବାଦ ଆଉ ଧନ୍ୟବାଦ ଦଉଥିଲି। କିଛି ସୁନ୍ଦର ସମୟ ସମସ୍ତଙ୍କ ସହ ବିତେଇଲା ପରେ ଆମେ ବାହାରି ଗଲୁ ମୋର ଆଉ ଗୋଟେ ଭଉଣୀ, ଯାହାକୁ ମୁଁ ଅତି ଶ୍ରଦ୍ଧାରେ ଲି ବୋଲି ଡାକେ। ପୁଅର ଆଜି ମାମୁଁ ଘର ମାଉସୀ ଘର ବୁଲାଟା ଜମିଗଲା।